ମୋର ନାଁ ହଉଛେ ସୀତା କୁମାର, ମୁଇଁ ବରଗଡ଼ର ବାସିନ୍ଦା ହେ। ଆଜ୍ଞା, ଆମର ଛୁଆମାନେ ଯେତେବେଳେ ହିଟି ପଡ଼ୁଥିଲେ, କାହାର ମୁଡ଼ ଫାଟି ଯାଉଥିଲା, କାହାର ଆଣ୍ଠୁ ଫାଟି ଯାଉଥିଲା, ଆମର ସ୍ୱାମୀମାନେ କାମ କରି ଯାଇଥିଲେ, ଆମେ ନିଜେ ବି ଆମର ଛୁଆମାନଙ୍କୁ ଧରିକରି ଏଇ ହସ୍ପିଟାଲକେ ଆସୁଥିଲୁ। ଆମର ବୁଢ଼ୀ ବୁଢ଼ାକେ କେନ୍ ରେକ୍ସାଥି ବି ଧରିକରି ଏଇ ହସ୍ପିଟାଲକେ ଆସୁଥିଲୁ। ଆର ସରକାର ଇମାନେ ଏଇ MLA ମନ୍ତ୍ରୀ ଯେତେ ଅଛନ୍ତି ରାଜନୀତି ବାଲେ ସବୁ ଆମକୁ ବରଗଡ଼ବାସୀକେ ଠଗି କରି ଆଜି ହସ୍ପିଟାଲ ବନ୍ଦ କରିଛନ୍। ଆର ଆମକୁ କୁହାଯାଇଥିଲା ଯେ ଯେନ୍ କେସ୍ଟା ତୁମେ ବୁର୍ଲାକେ ନେଉଥିଲ ସେ କେସ୍ଟା ତୁମେ ଖେଦାପାଲିକେ ନେବ ବୋଲି କରି। ଆର ଇହାଚିନି ଇ ଜନ୍ତା ରାକ୍ଷି ଦୁଇଲ ଝିଟି କରି ଇହାଚିନି ଆମର ଇ ପୂର୍ବ କାଳନ ଇ ହସ୍ପିଟାଲ ଚଲି ଆସିଥିଲା ଆର ଇ ହସ୍ପିଟାଲକେ ବନ୍ଦ କରିଛନ୍। ଆମର ଜୀବନ ପଛେ ପଲେଇ ଯିବା, କିନ୍ତୁ ଆମର ହସ୍ପିଟାଲ ଯେନ୍ତା ଥିଲା ଆମକୁ ହେନ୍ତା ଦରକାର। ଆଜ୍ଞା, ଆମେ ଛାଡ଼ୁ ନାହିଁ, ମାସେ ଲାଗୁ, ପନ୍ଦର ଦିନ ଲାଗୁ, ଆଠ ଦିନ ଲାଗୁ, ଦଶ ଦିନ ଲାଗୁ, ଖାଉ ନାହିଁ, ପିଉ ନାହିଁ, ଆର ଇ ହସ୍ପିଟାଲ ଯେନ୍ତା ଥିଲା ଆମକୁ ହେନ୍ତା ଦରକାର, ହେନ୍ତା ଆମକେ ଦରକାର। ଇହାଚିନି ଆଜ୍ଞା MLA ଆଜ୍ଞା ଆସିଥିଲେ ଯେ ଦୁଇ ଘଣ୍ଟାର ଟାଇମ୍ ମାଗିଥିଲେ, MLA ଆଜ୍ଞା କେନ୍କେ ପଲାଲେ ଯେ ଦେଖା ନାହିଁ। ଇହାଚିନି ଖେଦା ପାଲିକେ ଯିମୁ ଆର ତାଲା ମାରମୁ, ଖେଦା ପାଲିକେ ଯିମୁ ଆର ତାଲା ମାରମୁ। ଆମେ ଯେତେ ଆସିଛୁ ଇନ ମା ବୁହାନ ଯେତେ ନାନୀ ବାବା କକା ନିଜର ଭାଇ ଦାଇ ମାନେ ସବ ଯିମୁ ଆର ତାଲା ମାରମୁ। ଆଜ୍ଞା, ଆମର ବହୁତ ଅସୁବିଧା ହଉଛେ, ଗରିବ ଗୁଟେ କେନ୍ ପାଇବା ଯେ 2000 ଟଙ୍କା ଖର୍ଚ୍ଚା କରବା, କେନ୍ ପାଇବା ଯେ 2000 ଟଙ୍କା ଖର୍ଚ୍ଚା କରି କରି ହେତ୍କି ଦୂରକେ ନେବା। 1 ବଜେ ରାତି ଆମେ ଯାଇପାରମୁ କାଁ? ଆଜ୍ଞା, ଆମେ କୁଲି ମଜୁରୀ ଲୋକ ହଉ, ଆରୁ ଆମେ ତ ଆମର ହେତ୍କି କ୍ଷମତା ନାଇଁନ, ଆମେ ତ ହେତ୍କି କମାବାର ନାଇଁ, ଆମେ ଗରିବ ଲୋକ ହଉ, ଆମେ କେନ୍ ଚାଲଚାଲ ବି ଆମେ ଏନ୍ତା ଉଠେଇ କରି ବି ଆମର ଛୁଆମାନଙ୍କୁ ଆମେ ଇନ୍କେ ଆଣିପାରୁଥିଲୁ, ଆମର ଲୋକକେ ଆମେ ଇନ୍କେ ଆଣିପାରୁଥିଲୁ, ଆର କାଁ କରି ଇହାଚିନି ସେଟା ରାଜନୀତିର ଲାଗି ଇଟା ଏନ୍ତା କରିଛନ୍। ବରଗଡ଼ବାସୀ କାଣା କରବେ, କାହାର ଉଖୁଡ଼ାବେ? ବରଗଡ଼ବାସୀ ଲୋକ ପାଉଚର ଭୁକା ବୋଲି କରି ଇଟା ଏନ୍ତା କରିଛନ୍, କିନ୍ତୁ ଆମେ ସେ ସବୁ ହେଇ ନାଇଁ ଦଉ। ଏଇ ଦଲାଲ ମାନେ ସିନା ଏନ୍ତା କରିଛନ୍, ଆମେ ମାନେ ହେନ୍ତା ନୁହେଁ, ସେ ଆମେ ମା ମାନେ ହଉଁ, ଆମେ ସବେ ମିଶିକରି ଆମର ବରଗଡ଼ର ହସ୍ପିଟାଲକେ ଫେର ଥରେ ଖୁଲାମୁ। ଆମେ ମାନେ କାଣା ଉଖୁଡ଼ାବେ ବୋଲି କରି, କାଣା ବରଗଡ଼ବାସୀ କରବେ ଯେ ଜାଣବେ ଏଇ ନେତା ମନ୍ତ୍ରୀ ମାନେ? ଏମାନେ ଭାବୁଛନ୍ ଏମାନେ 150 ର ଲୋକ ବୋଲି କରି, ଆମର ଲାଗି ବୋଲି କରି MLA ହେଇଛନ୍, ମନ୍ତ୍ରୀ ହେଇଛନ୍ ଏଇ ଲୋକର ମାନଙ୍କ ଲାଗି। ଆର ଇହାଚିନି ଏଇ ଲୋକର ମାନଙ୍କୁ ଏମାନେ ଇଏ କରୁଛନ୍, ରାଜନୀତି ସବୁ ବନ୍ଦ କରାଯିବା, ସବୁ ରାଜନୀତି ବନ୍ଦ କରମୁ ଆମେ। ଆମର ଲାଗି MLA ମନ୍ତ୍ରୀ ହେବେ, ତାଙ୍କର ତେଜରୀ ଭରବେ ଟଙ୍କା।